ଧାନ ଚାଷ ଭଲ ହେଲା ନାହିଁ ତ ମରୁଡ଼ି ହେଲା, ଏ ବର୍ଷ କେମିତି କରିବା? ତ ବୁଝାମଣା କରୁଛ କି ନାହିଁ? ହେଇଟି ଶୁଣୁଛ, କ'ଣ ହେଲା କି? ଆଜି ଗୋଟେ ଖବରକାଗଜରେ ମୃତ୍ତିକା ପରୀକ୍ଷା ବିଷୟରେ କ'ଣ ଗୋଟେ ବାହାରିଛି ଦେଖିଲଣି? ନାଇଁ ତ ଆଜି କ'ଣ ଗୋଟେ ଖବରକାଗଜରେ ବାହାରିଛି କି? କ'ଣ ଗୋଟେ ବାହାରିଛି ନମୁନା ମାଟି ସଂଗ୍ରହ ପ୍ରଣାଳୀ। ଏଇ ତ ଦିଦି ଆସିଲାଣି। ଦିଦି ଆସନ୍ତୁ ଆସନ୍ତୁ ବସନ୍ତୁ। ଆଉ ରାମବାବୁ କେମିତି ଅଛନ୍ତି? ପିଲା ଛୁଆ ସବୁ ଭଲ ଅଛନ୍ତି ତ? ହଁ ଦିଦି, ସମସ୍ତେ ଭଲ ଅଛନ୍ତି। ଛୁଆ ପିଲା ତ ସ୍କୁଲ ଯାଇଛନ୍ତି, ଆଉ ଆମେ ସବୁ ଭଲରେ ଅଛୁ। ଦିଦି କେମିତି ଅଛନ୍ତି? ଆଜି ଏପଟେ ପଳେଇ ଆସିଲ ଯେ। ହଁ ମୁଁ ଭଲରେ ଅଛି। ତମ ଗାଁରେ ଟିକେ କାମ ଥିଲା ତ ଆସିଥିଲି, ତମ ଘର ବାଟେ ପଶି ଆସିଲି ଆଉ। ତମ ଯେଉଁ ଲ୍ୟାମ୍ପରେ ଧାନ ଦେଇଥିଲ, ପଇସା ପତ୍ର ପାଇ ସାରିଲଣି? ହଁ ଦିଦି, ବ୍ୟାଙ୍କ ଆକାଉଣ୍ଟକୁ ତ ସବୁ ପଇସା ଗୁଡ଼ା ଆସିଯାଇଛି ଆଉ। ଆଉ ଏବେ ଚାଷବାସର ଖବର କ'ଣ, କେମିତି ଚାଲିଛି? ଚାଷବାସ କଥା କ'ଣ କହିବି ଦିଦି, ଗତ ବର୍ଷ ତ ଏତେ ସାର ଦେଲି, ବିଲକୁଲ ଅମଳ କମିଗଲା। ଦିଦି ଏଇ ବିଷୟରେ ତ କଥା ହେଉଥିଲୁ। ଆଚ୍ଛା ତମେ ଯେଉଁ ହେଲାନି ବୋଲି କହୁଛ, ମାଟି ପରୀକ୍ଷା କରିକି ସାର ପକେଇଥିଲ ନା କେମିତି ପକେଇଥିଲ? ଦିଦି ଏଇ ମାଟି ପରୀକ୍ଷା କଥା କହୁଛନ୍ତି ନା, ଆଜି ବି କ'ଣ ଗୋଟେ ପେପର ପଢ଼ିଲା ବେଳେ ଏ କାଗଜଟେ ଗୋଟେ କ'ଣ ମାଟି ପରୀକ୍ଷା ବିଷୟରେ ପାଇଲି। ଓହୋ ଆଚ୍ଛା ଆଚ୍ଛା, ମାଟି ପରୀକ୍ଷା ତାହେଲେ କରିନଥିଲ? ମାଟି ପରୀକ୍ଷା କରିବା କଥା ନା, ଆଉ ଆମର ଗଛକୁ ଯେତିକି ଖାଦ୍ୟ ଦରକାର ସେଇଟା ମାଟିରୁ ହିଁ ତାକୁ ମିଳିଥାଏ। ମାଟିରେ ଖାଦ୍ୟ ସାର କେତେ ଅଛି, କମ୍ ଅଛି କି ବେଶୀ ଅଛି, ସେଇଟା ଆମେ ମାଟି ପରୀକ୍ଷା କଲେ ହିଁ ଜାଣିପାରିବା। ଓ ଏମିତି କଥା କି ଦିଦି? ଖାଲି ସେତିକି ନୁହେଁ, ମାଟି ପରୀକ୍ଷା କଲେ ମାଟିର ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବା ଏବଂ ଫଳାଫଳ ଅନୁସାରେ ମାଟିରେ ଅନୁମୋଦିତ ସାର ମଧ୍ୟ ପ୍ରୟୋଗ କରିପାରିବା। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ଆମେ ମାଟି ପରୀକ୍ଷା କାହିଁକି କରିବା? ମାଟିରେ ଏକ ନିର୍ଦ୍ଦିଷ୍ଟ ଫସଲ କରିବା ପାଇଁ କେତେ ପରିମାଣର ଖାଦ୍ୟ ସାରର ଆବଶ୍ୟକତା ଅଛି ଏବଂ ମାଟିର କେତେ ଖାଦ୍ୟ ସାର ଉପଲବ୍ଧ ଅଛି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା। ମାଟି ପରୀକ୍ଷା କରିବା ପାଇଁ ଜମିରୁ ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ଦିଆଯିବା ଦରକାର। ହଁ ଦିଦି, ମାଟି ପରୀକ୍ଷା ପାଇଁ ମାଟି ସଂଗ୍ରହ କେବେ କରିବା? ଜମିରେ ଫସଲ ଚାଷ କରିବା ପୂର୍ବରୁ କିମ୍ବା ଅମଳ ହେଲା ପରେ ମାଟି ପରୀକ୍ଷା କରିବା ନିହାତି ଦରକାର। ଦିଦି ଥରେ ପରୀକ୍ଷା କରିଦେଲେ ହେଇଗଲା କି? ଆରେ ନା ନା, ପ୍ରତ୍ୟେକ 3 ବର୍ଷରେ ଥରେ ବିଭିନ୍ନ କିସମର ଜମିର ନମୁନା ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ପଠା ଦିଆଯିବ। ଦିଦି ନମୁନା ମାଟି କ'ଣ କି? ଜମିରୁ ଯେଉଁ ମାଟି ସଂଗୃହୀତ କରାଯାଇ ପରୀକ୍ଷାଗାରକୁ ପଠାଯାଏ ତାକୁ ନମୁନା ମାଟି କୁହାଯାଏ ଏବଂ ତାହାର ଓଜନ 400 ରୁ 500 ଗ୍ରାମ ହେବା ଦରକାର। ଦିଦି ଗୋଟେ ଜାଗାରୁ 400 ରୁ 500 ଗ୍ରାମ ମାଟି ଖୁଡ଼ିକି ନେବା କି? ନମୁନା ମାଟି ଏହିପରି ହେଇଥିବା ଦରକାର ଯେଉଁଟାକି ଜମିର ପ୍ରକୃତ ଉପସ୍ଥାପକ ହେଇଥିବ ଏବଂ ଅତି କମ୍ରେ ଗୋଟେ ଏକର ଜମିରୁ 4 ରୁ 5 ଜାଗାରୁ ମାଟି ନେବାକୁ ପଡ଼ିବ। ନମୁନା ମାଟି ସଂଗ୍ରହ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ଦିଦି? ସେଥିପାଇଁ କୋଦାଳ, ସଫା କଡ଼େଇ ବା ପ୍ଲାଷ୍ଟିକ ବାଲ୍ଟି, ପଲିଥିନ, ସୁତୁଲି ଦରକାର ହୁଏ। ନମୁନା ମାଟି କେମିତି ସଂଗ୍ରହ କରାଯାଏ ମୋତେ ଟିକେ ଶିଖେଇ ଦିଅନ୍ତେନି ଦିଦି? ଚାଲନ୍ତୁ ନମୁନା ମାଟି କେମିତି ସଂଗ୍ରହ କରାଯାଏ ଶିଖିବା। ହଉ ଠିକ୍ ଅଛି। ଏଇ ଜମିଟା ଆପଣଙ୍କର କି? ହଁ ଦିଦି ଏଇ ଜମିଟା ଆମର। ତାହେଲେ ଏଇଠୁ ଏବେ ମାଟି ସଂଗ୍ରହ କରିବା। ଆଜ୍ଞା ଏଇ ଜମିଟା କେତେ ଏକର ହବ? ହଁ ଦିଦି ଗୋଟାଏ ଏକର ଅଛି। ତାହେଲେ ଏଠୁ 4 ରୁ 5 ଜାଗାରୁ ମାଟି ନିଆଯିବା ଦରକାର। ଆଚ୍ଛା ଆମର ଯେଉଁ ଇଂରାଜ ଅକ୍ଷର ଜେଡ୍, କାଳ୍ପନିକ ଭାବେ ଜେଡ୍ ଆକାରର 4 ରୁ 5 ଜାଗା ମାଟି ଗୋଟେ ଏକର ଜମିରୁ ନିଆଯିବ। ଦିଦି ସବୁ ଜାଗାରୁ ମାଟି ନେଇପାରି ହେବ କି? ଭଲ ପ୍ରଶ୍ନଟେ ପଚାରିଲେ ଆପଣ। ନାଇଁ ନାଇଁ, ସବୁ ଜାଗାରୁ ମାଟି ସଂଗ୍ରହ କରାଯାଇପାରିବ ନାହିଁ, ନିହାତି କିଛିଟା ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖତ ଗଦା ହୋଇନଥିବ କି ଛାଇ ଜାଗା ହୋଇନଥିବ, ସନ୍ତସନ୍ତିଆ ଜାଗା ହୋଇନଥିବ ଏବଂ ହିଡ଼ ପାଖରୁ ଆମେ ନେବା ନାହିଁ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ମାଟି ନମୁନା ସଂଗ୍ରହ କଲାବେଳେ କେଉଁ ସବୁ ଜାଗାକୁ ଆମେ ବାଦ ଦେବା? ମାଟି ନମୁନା ସଂଗ୍ରହ କଲାବେଳେ ଖତଗଦା ନିକଟ, ସନ୍ତସନ୍ତିଆ ସ୍ଥାନ, ହିଡ଼ ପାଖ ଓ ଗଛ ଛାଇ ଥିବା ସ୍ଥାନକୁ ବାଦ ଦେବା। ଆପଣ ଯେଉଁ ଜାଗା ମାଟି ନମୁନା ମାଟି ସଂଗ୍ରହ କରିବା ପାଇଁ ନିର୍ଦ୍ଧାରିତ କରିବେ ସେହି ନିର୍ଦ୍ଧାରିତ ଜାଗାରୁ ପ୍ରଥମେ କୋଦାଳ ମାଧ୍ୟମରେ ପତଳା କରି ସଫା କରିଦେବା ଉଚିତ। ନିର୍ଦ୍ଧାରିତ ଜାଗାରୁ ଇଂରାଜୀ ଅକ୍ଷରର ଭି ଆକାରର 2 ଦିଗରୁ ମାଟି 6 ଇଞ୍ଚ ଗଭୀରର ଗାତ ଖୋଳି ମାଟି ବାହାର କରିଦିଆଯିବ।
ଏବଂ 2 ଇଞ୍ଚ ବହଳର ଦୁଇ ଦିଗରୁ ନମୁନା ମାଟି ସଂଗ୍ରହ କରାଯାଏ। ଏହିଭଳି ଭାବେ ଆମେ ଆହୁରି 3 ରୁ 4 ଜାଗାରୁ ନମୁନା ମାଟି ସଂଗ୍ରହ କରିବା। ଆପଣ ଯଦି ଅଧିକ ଚେରବାଲା ଫସଲ କରିବେ ଯଥା ଆଖୁ ଚାଷ, ତାହେଲେ 6 ରୁ 12 ଇଞ୍ଚ ଗହଳର ନମୁନା ମାଟି ସଂଗ୍ରହ କରାଯାଏ। ବର୍ତ୍ତମାନ ତ ନମୁନା ମାଟି ସଂଗ୍ରହ ହୋଇଗଲା, ଚାଲ ଘରକୁ ଯିବା, ସେଠି କ'ଣ ହେବ ମୁଁ କହିଦେବି। ଦିଦି, ଆପଣ ତ କହୁଥିଲେ 400-500 ଗ୍ରାମ ମାଟି ଦରକାର ହେବ ବୋଲି, ଇଏ ତ ବହୁତ ଗୁଡ଼ାଏ ନମୁନା ମାଟି ଅଛି। ହଁ, ଏହା ବେଶୀ ହେବ, କିନ୍ତୁ ଏହାକୁ ଚୌଥ ପ୍ରଣାଳୀରେ 400-500 ଗ୍ରାମ ମାଟି ନିଆଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ମାଟି ନମୁନା ପରୀକ୍ଷା ପାଇଁ କେତେ ପରିମାଣର ମାଟି ସଂଗ୍ରହ କରିବା ଦରକାର। ନମୁନା ମାଟି ପାଇଁ 400-500 ଗ୍ରାମ ମାଟି ଦରକାର। ଦିଦି, ଚୌଥ ପ୍ରଣାଳୀଟା କ'ଣ କି? ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ମାଟିଟିକୁ ଆଣି ଏହା ଉପରେ ପକାଇ ଦିଅନ୍ତୁ, ମୁଁ ଚୌଥ ପ୍ରଣାଳୀ କ'ଣ ଆପଣଙ୍କୁ ବୁଝାଇଦେବି। ଦିଦି, ତାପରେ କ'ଣ କରିବାକୁ ହେବ? ହଁ, ତା ପୂର୍ବରୁ ସଂଗୃହିତ ମାଟିରୁ ଗୋଡ଼ି, ପଥର, ଚେର ବାଛି ଦିଆଯିବ। ଏବଂ ସେଥିରେ ଟେଳା ଥିଲେ ତାକୁ ଗୁଣ୍ଡ କରି ଦିଆଯିବ। ସଫା କରିସାରିଲା ପରେ ମାଟିକୁ ଗୋଲାକାର ଆକୃତିର କରିଦେବା। ଏହାପରେ ମାଟିରେ ସମାନ ଭାବେ ଯୁକ୍ତ ଚିହ୍ନ ଆଙ୍କନ୍ତୁ। ଏପରି ତ 2 ଭାଗ ଅଲଗା କରିଦିଅନ୍ତୁ। ଏଇ 2 ଭାଗକୁ ମିଶାଇ ଦିଅନ୍ତୁ। ତାହାପରେ ଏହାକୁ ଗୋଲ ଗୋଲ ଆଉ ଥରେ କରନ୍ତୁ। ତାପରେ ପୁଣି ସମାନ ଭାବରେ ଯୁକ୍ତ ଚିହ୍ନ କାଟନ୍ତୁ। ଏବଂ ବିପରୀତ 2 ଭାଗକୁ ଅଲଗା କରନ୍ତୁ। ଉପଥରକ ଯେଉଁ 2 ଭାଗ ନେଇଥିଲେ, ବର୍ତ୍ତମାନ ତା ବିପରୀତ 2 ଭାଗ ଅଲଗା କରନ୍ତୁ। ଏହି ପ୍ରଣାଳୀକୁ କରି ଚାଲନ୍ତୁ ଯେପର୍ଯ୍ୟନ୍ତ 400-500 ଗ୍ରାମ ମାଟି ନ ହୋଇଛି। ବର୍ତ୍ତମାନ ଏହି ମାଟି 400-500 ଗ୍ରାମ ହୋଇଗଲା। ବର୍ତ୍ତମାନ ମୁଁ ଗୋଟେ ପଲିଥିନ୍ ଆଣିଛି, ଆପଣ ସଂଗୃହିତ ହୋଇଥିବା ଏହି ନମୁନା ମାଟିକୁ ଏହି ପଲିଥିନ୍ରେ ପୁରାଇ ଦିଅନ୍ତୁ। ନିଅନ୍ତୁ। ଆପଣଙ୍କ ନାଁ କୁହନ୍ତୁ। ରାମଚନ୍ଦ୍ର ମାଝୀ। ଆପଣଙ୍କ ଗ୍ରାମ ନାଁ କ'ଣ? ଟିକରପଡ଼ା। ଆପଣଙ୍କ ଜମିର ନାମ ନାମ କୁହନ୍ତୁ, କିସମ କ'ଣ? ଜମି ସେଚିତ କି ଅଣ ଜଳସେଚିତ? ଏ ବର୍ଷ କ'ଣ ଚାଷ କରିଥିଲେ? ଧାନ ଚାଷ ହେଇଥିଲା। ଆର ବର୍ଷ କ'ଣ ଚାଷ କରିବେ? ସେଇ ଧାନ କରିବେ। ଆଚ୍ଛା, ହଉ।
ବର୍ତ୍ତମାନ ଏହି ନମୁନା ମାଟିକୁ ସୂତାରେ ବାନ୍ଧନ୍ତୁ। ତାପରେ ଏହା ଉପରେ ଏହି କାର୍ଡ଼ଟିକୁ ଲଗାଇ ଦିଆଯିବ। ତାହେଲେ ଏଇଟା ହେଲା ନମୁନା ମାଟି ଦିଦି। ଆଜ୍ଞା ଦିଦି, ଏଇ ନମୁନା ମାଟିଟାକୁ ପରୀକ୍ଷାଗାରକୁ କେମିତି ପଠାଇବା? ଏହାକୁ ଗ୍ରାମ୍ୟ କୃଷି କର୍ମଚାରୀ କିମ୍ବା ଆମ ମାଧ୍ୟମରେ ପରୀକ୍ଷାଗାରକୁ ପଠାଇ ପାରିବେ। ଯଦି ଆପଣ ପରୀକ୍ଷା ଫଳ ଜଲ୍ଦି ଚାହୁଁଛନ୍ତି ତାହେଲେ ଆପଣ ଆବଶ୍ୟକ ଦେୟ ଦେଇକି ଆପଣ ଫଳାଫଳ ଜାଣିପାରିବେ। ଆମ ମାଧ୍ୟମରେ ପଠାଇଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯାହା ହଉ ଦିଦି, ଭଲ ହେଲା ଆସିଲ, ଆମକୁ ଶିଖାଇଦେଲ, ବହୁତ କଥା ଶିଖିଲୁ ଆଉ। ଠିକ୍ ଅଛି, ମୋର ଗାଁରେ ଅନ୍ୟ ଆଡ଼େ କାମ ଅଛି, ମୁଁ ଏଥର ଆସୁଛି।